ଜୟ ଜଗନ୍ନାଥ। ଗୋଟିଏ ଅନ୍ତରଙ୍ଗ କଥା ସହିତ ଆଜି ଆପଣମାନଙ୍କ ପାଖରେ ମୁଁ ଦିଲ୍ଲୀପ ହୋତା। ଛୁଆଟିଏ ଜନ୍ମ ହୁଏ ଆଉ ବାପା ମା ବହୁତ ଖୋଜାଖୋଜି ପରେ ତାକୁ ଗୋଟେ ନାଁ ଦେଇଥାନ୍ତି। ସେମାନେ ଭାବନ୍ତି ଯେ ପିଲାଟା ବଡ଼ ଲୋକ ହଉ ବା ନ ହଉ, ଭଲ ଲୋକଟେ ହଉ। ସେଇ ନାଁରେ ଆସ୍ତେ ଆସ୍ତେ ସେ ସମାଜରେ ପରିଚିତ ହୁଏ। ସ୍କୁଲ, କଲେଜରେ, ସଭା ସମିତିରେ କିମ୍ବା କୌଣସି ଅନୁଷ୍ଠାନରେ ତା ନାଁଟା ଥରେ ପଡ଼ିଯିବା ମାତ୍ରେ ତା ଛାତି କୁଣ୍ଢେ ମୋଟ ହୋଇଯାଏ। କିନ୍ତୁ ଆପଣ ଜାଣନ୍ତି, ସବୁବେଳେ ଛୁଆଟାକୁ ସେ ନାଁରେ ଡାକି ହେବନି ବୋଲି ଅତି ଗେହ୍ଲାରେ ବାପା ମା ଛୁଆଟିକୁ ଗୋଟିଏ ଡାକ ନାଁ ଦେଇଥାନ୍ତି। ଆଉ ସେ ଡାକ ନାଁଟା ଅତି ନିଜର ଲାଗେ। ସେଇ ଡାକ ନାଁରେ ଯଦି କିଏ କେହି କେତେବେଳେ ଡାକିଦିଏ ନା, ଆହୁରି ନିବିଡ଼ତା ଆସିଯାଏ, ଆହୁରି ଭଲ ପାଇବା ଆସିଯାଏ, ଆହୁରି ମଜା।